ଯେତେବେଳେ ଆମେ ଛୋଟ ଛୁଆ ଥିଲେ ପିଲା ବେଳରେ ଥିଲେ ସେତେବେଳେ ଆମ ପାଖରେ ସମୟ ଥିଲା ଶକ୍ତି ଥିଲା ଆମେ ଚଳଚଞ୍ଚଳ ଥିଲେ। ଗୋଟେ ଛୋଟ ଛୁଆର ପାଦ ଚଞ୍ଚଳ ଥାଏ ଯୁବକର ମନ ଚଞ୍ଚଳ ଥାଏ ଆଉ ଯେଉଁ ଲୋକକୁ ବୟସ ହେଇଯାଇଛି ଯେଉଁ ଲୋକ ବାର୍ଦ୍ଧକ୍ୟରେ ଉପନୀତ ହେଇଯାଇଛି ତାର ତୁଣ୍ଡ ଚଞ୍ଚଳ ଥାଏ। ଆମେ ବିଶେଷ କରି ଦେଖନ୍ତି ବୁଢ଼ା ବୟସର ମଣିଷମାନେ ବେଶୀ ବକର ବକର ହୁଅନ୍ତି। ପିଲାବେଳେ ଆମ ପାଖରେ ସମୟ ଥିଲା ଶକ୍ତି ଥିଲା କିନ୍ତୁ ପାଖରେ ପଇସା ନଥିଲା। ମା ଟଙ୍କାଟିଏ ଦେଉଥିଲା ସେ ଟଙ୍କାଟିଏ ଆମକୁ ଲକ୍ଷେ ଟଙ୍କା ଭଳିଆ ଲାଗୁଥିଲା। ସେତେବେଳେ ଆମ ପାଖରେ କିଛି ନଥିଲା କିନ୍ତୁ ବହୁତ କିଛି ଥିଲା ଭଳିଆ ଲାଗୁଥିଲା। ଆମେ ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉଠାଉଥିଲେ ଜୀବନ କିନ୍ତୁ ରଙ୍ଗୀନ ଥିଲା। ଆଜି ରଙ୍ଗୀନ ଫଟୋ ତ ବହୁତ ଉଠାଉଛନ୍ତି କିନ୍ତୁ ଜୀବନଟା କେଉଁଠି ନା କେଉଁଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳିଆ ଲାଗୁଛି। ପିଲାଦିନେ ସମୟ ଥିଲା ଶକ୍ତି ଥିଲା କିନ୍ତୁ ପାଖରେ ପଇସା ନଥିଲା। ବୟସ ବଢ଼ିଲା ଯୌବନରେ ପଦାର୍ପଣ କଲେ ଟଙ୍କା ରୋଜଗାର କଲେ ଯୌବନରେ ପାଖରେ ପଇସା ରହିଲା ଶକ୍ତି ବି ରହିଲା କିନ୍ତୁ ସମୟ ନାହିଁ। ଯାହାକୁ ପଚାରିବ ମୁଁ ବହୁତ ବ୍ୟସ୍ତ। ଆମେ ବ୍ୟସ୍ତ ହେବା ଭଲ କିନ୍ତୁ ଅସ୍ତବ୍ୟସ୍ତ ନ ହେବା ଦରକାର। ପିଲାଦିନେ ସମୟ ଥିଲା ଶକ୍ତି ଥିଲା ପଇସା ନଥିଲା। ଯୌବନରେ ଶକ୍ତି ଅଛି ପଇସା ଅଛି କିନ୍ତୁ ସମୟ ନାହିଁ। ପୁଣି ଦିନେ ସମୟ ଆସିବ ଆମେ ବାର୍ଦ୍ଧକ୍ୟରେ ଉପନୀତ ହେବା କେଶ ପାଚିଯିବ। ଆଜି ଯେଉଁ ଦାନ୍ତରେ ଚିକେନ ମଟନ କଟମଟ କରି ଖାଉଛନ୍ତି ସେ ଦାନ୍ତ ଗଳି ପଡ଼ିବ। ଆଜି ସାରା ଦୁନିଆକୁ ଯେଉଁ ଆଖିରେ ଦେଖୁଛନ୍ତି ସେ ଆଖିକୁ ଝାପ୍ସା ଦେଖାଯିବ। ଗୋଟେ ସମୟ ଆସିବ ଆମେ ଚାଲିବା ପାଇଁ ଅସମର୍ଥ ହେବା। ମୃତ୍ୟୁ ଆମକୁ ସ୍ୱାଗତ କରୁଥିବ। ବାର୍ଦ୍ଧକ୍ୟ ସମୟ ଯେତେବେଳେ ଆସିବ ସେତେବେଳେ ଆମ ପାଖରେ ସମୟ ଥିବ ପଇସା ଥିବ କିନ୍ତୁ ପାଖରେ ଶକ୍ତି ନଥିବ। ପିଲାଦିନେ ସମୟ ଥିଲା ଶକ୍ତି ଥିଲା ପଇସା ନଥିଲା। ଯୌବନରେ ଶକ୍ତି ଅଛି ପଇସା ଅଛି ସମୟ ନାହିଁ। ବାର୍ଦ୍ଧକ୍ୟ ଅବସ୍ଥାରେ ସମୟ ଅଛି ପଇସା ଅଛି କିନ୍ତୁ ଶକ୍ତି ନାହିଁ। ତେଣୁ ଜୀବନରେ ଯେଉଁ ସମୟ ଆମ ପାଇଁ ମିଳିଛି ସେ ସମୟକୁ ଆମେ ଆନନ୍ଦରେ କାଟିବା ଦରକାର ତାର ସଦୁପଯୋଗ କରିବା ଦରକାର। ପିଲାଦିନର ସମୟ ଯୌବନରେ ମିଳିବନି ଯୌବନର ସମୟ ବାର୍ଦ୍ଧକ୍ୟରେ ମିଳିବନି। ତେଣୁ ଯେଉଁ ସମୟ ଆମକୁ ମିଳିଛି ସେ ସମୟର ଆମେ ସଦୁପଯୋଗ କରିବା ଦରକାର ଆଉ ଜୀବନର ଆନନ୍ଦ ନେବା ଦରକାର। ଯଦି ଆମ ଜୀବନରେ ଯେଉଁ ସମୟ ଆଜି ଆମେ ପାଇଛନ୍ତି ଯଦି ଆମେ ପରିଶ୍ରମରେ ଅଛନ୍ତି ଆଜି ସମୟରେ ଆମେ କଷ୍ଟରେ ଅଛନ୍ତି ଆମେ ବିଗତ ଦିନମାନଙ୍କରେ ଅଛନ୍ତି ଅର୍ଥାତ୍ ଆମେ ପଛ କଥା ଭାବି ଭାବି କଷ୍ଟ ପାଉଛନ୍ତି ପରିଶ୍ରମ ହେଉଛନ୍ତି। ଯଦି ଆମେ ଚିନ୍ତାଗ୍ରସ୍ତ ହେଇକି ଅଛନ୍ତି ଆମେ ଆଗାମୀ ଦିନମାନଙ୍କରେ ଅଛନ୍ତି ମୁଁ କେମିତି କ'ଣ ରୋଜଗାର କରିବି ମୋ ସଂସ୍ଥା କେମିତି ବଢ଼ିବ ମୁଁ ଚାକିରି କେମିତି କରିବି। ଯେତେବେଳେ ଏଇ କଥା ମଣିଷ ଭିତରେ ଆଗାମୀ ସମୟର କଥା ମଣିଷ ମନକୁ ଆସିଯାଏ ସେତେବେଳେ ଚିନ୍ତାଗ୍ରସ୍ତ ମଣିଷ ହୋଇଯାଏ। ଯଦି ଆମେ ଚିନ୍ତାଗ୍ରସ୍ତ ହେଇକି ଅଛନ୍ତି ଆମେ ଆଗାମୀ ଦିନରେ ଅଛନ୍ତି ଆଉ ଯଦି ଆମେ ଖୁସିରେ ଅଛନ୍ତି ଆମେ ବର୍ତ୍ତମାନର ଅଛନ୍ତି ଆଜି ଦିନରେ ଅଛନ୍ତି। ତେଣୁ ଅତୀତ ଚାଲିଯାଇଛି ଆଗାମୀ ସମୟ ଆମ ହାତରେ ନାହିଁ। ବର୍ତ୍ତମାନ ଯେଉଁ ସମୟ ଅଛି ଆସନ୍ତୁ ସେଇ ସମୟର ସଦୁପଯୋଗ କରିବା ସେଇ ସମୟର ଆନନ୍ଦ ନେବା। ଲୁହକୁ କାଲିକି ରଖିବା ଆଜି ପାଇଁ ହସିକି ବଞ୍ଚିବା। ପ୍ରତାରଣା କାଲିକି ରଖିବା ଆଜି ପ୍ରେମକୁ ନେଇ ବଞ୍ଚିବା। ଘୃଣା କାଲିକୁ ରଖିବା ଆଜି ଭଲ ପାଇବାକୁ ନେଇ ବଞ୍ଚିବା। ଆସନ୍ତୁ ଆଜି ଯେଉଁ ସମୟ ମିଳିଛି ତାର ସଦୁପଯୋଗ କରିବା। ଏ ଯେଉଁ ଜୀବନ ମିଳିଛି ଜୀବନର ସଦୁପଯୋଗ କରିବା। ଗୋଟେ ମାଠିଆରେ ପାଣି ଥିବ ଯଦି ଆମେ ସେ ମାଠିଆକୁ ହାତୁଡ଼ିରେ ବାଡ଼ି ଦେବା ଇଏ ଦୁରୁପଯୋଗର କଥା ହେଇଯିବ। ମାଠିଆରେ ଯଦି ପାଣି ଥାନ୍ତା କେହି ଜଣେ ପାଣି ପିଇଥାନ୍ତା ସଦୁପଯୋଗର କଥା ହେଇଥାନ୍ତା। ଆମ ପାଖରେ ହାତୁଡ଼ି ଥିବ ପେନସିଲ୍ ଥିବ ଯଦି ପେନସିଲ୍ରେ ଆମେ ହାତୁଡ଼ି କାମ କରିବା ଇଏ ଦୁରୁପଯୋଗର କଥା ହେଇଯିବ। ଯେଉଁ ଜୀବନ ମିଳିଛି ଆମେ ଯଦି ସଦୁପଯୋଗ ନ କରିବା ଯେଉଁ ସମୟ ମିଳିଛି ଯଦି ସଦୁପଯୋଗ ନ କରିବା ତାହା ଆମ ଜୀବନ ପାଇଁ ଦୁଃଖର କାରଣ ହେଇଯିବ କଷ୍ଟର କାରଣ ହେଇଯିବ ଚିନ୍ତାର କାରଣ ହେଇଯିବ। ତେଣୁ ଯେଉଁ ସମୟ ମିଳିଛି ଆସନ୍ତୁ ତାର ସଦୁପଯୋଗ କରିବା। ଯେଉଁ ଜୀବନ ମିଳିଛି ସେ ଜୀବନର ସଦୁପଯୋଗ କରିବା। ଜୀବନକୁ ସରସ ସୁନ୍ଦର ସମୃଦ୍ଧ କରିବା ଜୀବନକୁ ଧନ୍ୟ କରିବା। ଯଦି ଏ କଥାଟି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍ କରିବେ ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଜୀବନର ସଦୁପଯୋଗ କରନ୍ତୁ ସମୟର ସଦୁପଯୋଗ କରନ୍ତୁ ଜୀବନକୁ ସୁନ୍ଦର ଶୃଙ୍ଖଳିତ ସଂସ୍କାରିତ କରନ୍ତୁ। ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି ବିନୋଦ ବିହାରୀ।